ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ପୌର ନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା 2 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ବେଳେ ଏଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ଆଜି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆମ ଆଦମୀ ପାର୍ଟି ପକ୍ଷରୁ ସୁବୋଧ ବେହେରା କାମାକ୍ଷା ନଗର ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ଆଦମୀ ପାର୍ଟିର ଜିଲ୍ଲା ଯୁବ ସଭାପତି ପ୍ରସୁରା ମହାଭୋଇଙ୍କ ସହ ସପ୍ତାଧିକ କର୍ମୀ ହନୁମାନ ବାଟିକାରୁ ବଜାର ପରିକ୍ରମା କରିଥିଲେ। ସ୍ୱଚ୍ଛ ଶାସନ ଓ ସେବା ଯୋଗାଇ ଦେବା ନିମନ୍ତେ ଆମ ଆଦମୀ ପାର୍ଟି ବିନା ଅର୍ଥ ପ୍ରଲୋଭନରେ ନିର୍ବାଚନରେ ସମର୍ଥନ ଯୋଗାଡ଼ କରିବେ ବୋଲି ଆବାହକ ପ୍ରକାଶ କରିଛନ୍ତି। ସୁବୋଧ କୁମାର ବେହେରା, 1 ନମ୍ବର 3 କାମାକ୍ଷା ନଗର ଏନ୍ଏସ୍। ମୁଁ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଆମ ଆଦମୀଙ୍କ ଭାବରୁ ପ୍ରତିଯୋଗିତା କରିଅଛି। ଆପଣଙ୍କର କ'ଣ ସବୁ କାମ କେବଳ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥୀ ଦିଆହେଇଛି ଆଉ ୱାର୍ଡ ସଭା ପାଇଁ ଚେଷ୍ଟା ଚାଲିଛି। ଯଦି ସମ୍ଭବ ହୁଏ ଆମେ ତାକୁ ୱାର୍ଡ ସଭା ପାଇଁ ପ୍ରାର୍ଥୀ ଦେବୁ। ବର୍ତ୍ତମାନ ଯେଉଁ ବିଜେଡ଼ି ଭଳି ଦୁର୍ନୀତି ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ଇଲେକ୍ଟ୍ରି, ଯେଉଁଟାକି ଏଠି ଆମ ଇଲେକ୍ଟ୍ରି 45 ପଇସା ମାନେ ପ୍ରଡକ୍ସନ୍ ଖର୍ଚ୍ଚ ହେଲା ପାଇଁ 5 ଟଙ୍କା ଆମେ ଦେଉଛେ। ଏଠୁ ଦିଲ୍ଲୀ କିଣିକିନା ନେଇକିନା ସେଠି 2 ଟଙ୍କା ଅଥବା 200 ଟଙ୍କା ମାଗଣା ଦେଉଛି। ତା ଉପରେ ଆମେ ଲୋକମାନଙ୍କୁ ନା ଲଢ଼ିବୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।